ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶ ପୋଖରୀ ଉଡ଼ାଇଦେଲେ ସେବାୟତ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଆଇନ ମନ୍ତ୍ରୀ ବାରମ୍ବାର ଚେତାବନୀ ସତ୍ତ୍ୱେ ରଥ ଉପରେ ମୋବାଇଲ ଦେଖିବାକୁ ମିଳିଛି। ଗତକାଲି ଏକାଧିକ ସେବାୟତ ରଥ ଉପରେ ଅଣ୍ଟାରେ ମୋବାଇଲ ଖୋଲିଥିବା କ୍ୟାମେରାରେ କଏଦ ହୋଇଛି। ଏହା ସହିତ ରଥ ଉପରକୁ ମୋବାଇଲ ନେବା ଏବଂ ଫଟୋ ଭିଡିଓ କରିବା ବାରଣ କରିଛି ଶ୍ରୀମନ୍ଦିର ପ୍ରଶାସନ। ଏପରିକି ରଥରୁ ମୋବାଇଲ ନେଲେ ଗିରଫ କରାଯିବ ଏବଂ ଫୌଜଦାରୀ ମାମଲା ରୁଜୁ କରାଯିବ ବୋଲି ଖୋଦ୍ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ଅରବିନ୍ଦ ପଢି କହିଥିବା ବେଳେ କିନ୍ତୁ ସବୁ କଟକଣା ନିର୍ଦ୍ଦେଶ ଓ ବାରଣକୁ ମାନି ନାହାନ୍ତି ସେବାୟତ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଗାମୀ 7 ଦିନ ପାଇଁ ପାଣିପାଗ ସ୍ଥିତି ପୂର୍ବାନୁମାନ କରି ପ୍ରେସ୍ ରିଲିଜ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମଧ୍ୟାହ୍ନ ବା ସନ୍ଧ୍ୟା ସମୟରେ ରାଜ୍ୟରେ ଅନେକ ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହ କାଳବୈଶାଖୀ ସମ୍ଭାବନା ରହିଥିବା ବେଳେ ବିଭିନ୍ନ ଜିଲ୍ଲାକୁ ଏହି ସମୟରେ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ଆଜି ଅର୍ଥାତ୍ ଜୁନ୍ 28 ତାରିଖ ପାଇଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ ରହିବାକୁ କହିଛି ପାଣିପାଗ କେନ୍ଦ୍ର। ଏହି ଜିଲ୍ଲାଗୁଡ଼ିକ ହେଉଛନ୍ତି ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର, ନୟାଗଡ଼, ପୁରୀ, ଗଜପତି ଓ ଗଞ୍ଜାମ। ଏହିସବୁ ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ଓ ଘଡ଼ଘଡ଼ି ସହ ଝଡ଼ ପବନ ବହିବାର ସମ୍ଭାବନା ରହିଛି। ଏହା ସହିତ 30ରୁ 40 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ବହିବାର ସମ୍ଭାବନା ରହିଛି ବୋଲି କହିଛି ପାଣିପାଗ ବିଭାଗ। ଜୁନ୍ 29 ତାରିଖ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସେହି ଜିଲ୍ଲାଗୁଡ଼ିକ ହେଲା ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଭଳି ଜିଲ୍ଲା। ମଧ୍ୟାହ୍ନ କିମ୍ବା ସନ୍ଧ୍ୟାରେ ଏହିସବୁ ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ଓ ଝଡ଼ ପବନ ହେବାର ସମ୍ଭାବନା ଅଛି ଏବଂ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ପବନ ବହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛନ୍ତି। ଏହା ସହିତ ଜୁନ୍ 30 ତାରିଖ ପାଇଁ ଅନେକ ଜିଲ୍ଲାକୁ ୟେଲୋ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଥିବା ବେଳେ ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ଭଳି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ଭଳି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସହ ଝଡ଼ ପବନ ହେବା ସହିତ 30ରୁ 40 କିଲୋମିଟର ପ୍ରତି ଘଣ୍ଟାରେ ପବନ ବହିବ ବୋଲି ସୂଚନା ଆସିଛି। ସେହିପରି ଜୁଲାଇ 1 ତାରିଖରେ କିଛି ଜିଲ୍ଲାକୁ ୟେଲୋ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ନୟାଗଡ଼, କନ୍ଧମାଳ, କଳାହାଣ୍ଡି ଭଳି ଜିଲ୍ଲାଗୁଡ଼ିକ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ କୋରାପୁଟ, ନବରଙ୍ଗପୁର, ବଲାଙ୍ଗୀର, ସୋନପୁର, ବୌଦ୍ଧ, କଟକ, ଖୋର୍ଦ୍ଧା, ଗଜପତି, ଗଞ୍ଜାମ, ନୂଆପଡ଼ା, ରାୟଗଡ଼ା, ପୁରୀ ଭଳି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବ। ଜୁଲାଇ 2 ତାରିଖରେ ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼ ଭଳି ଜିଲ୍ଲାଗୁଡ଼ିକ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଜୁଲାଇ 3-4 ତାରିଖରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାକୁ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବ ନେଇ ସମ୍ଭାବନା ଅଛି ବୋଲି କହିଛି ପାଣିପାଗ ବିଭାଗ। ସେପଟେ 29ରୁ ଜୁଲାଇ 1 ତାରିଖ ଓଡ଼ିଶା ଉପକୂଳ ଓ ଏହାର ଆଖପାଖରେ 50ରୁ 55 କିଲୋମିଟର ବେଗରେ ପବନ ବହିବା ସହ ଝଡ଼ ବର୍ଷାର ସମ୍ଭାବନା ରହିଛି। ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସ୍ୱାସ୍ଥ୍ୟ ସେବା ଶକ୍ତିଶାଳୀ କରିବା ନିମନ୍ତେ ବଡ଼ ପଦକ୍ଷେପ। ଓଡ଼ିଶା ସରକାର ଆଗାମୀ 5 ବର୍ଷ ପାଇଁ 1.5 ଲକ୍ଷ ଖାଲି ସ୍ଥାନ ପୂରଣ କରିବାର ଯୋଜନା କରିଥିବା ବେଳେ ବିଶେଷ କରି ସ୍ୱାସ୍ଥ୍ୟ ବିଭାଗରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିକ କହିଛନ୍ତି ଯେ 2025ରେ 5000ରୁ ଅଧିକ ଡାକ୍ତର, ନର୍ସ ଓ ପାରାମେଡିକାଲ କର୍ମଚାରୀ ନିଯୁକ୍ତି ହେବେ। ଏହି ଘୋଷଣାରେ ଭୁବନେଶ୍ୱର ଅନୁଷ୍ଠିତ ସିଆଇଏ ଓଡ଼ିଶା ସ୍ୱାସ୍ଥ୍ୟ ସମ୍ମିଳନୀ 2025ରେ କରାଯାଇଛି। ରାଜ୍ୟରେ ଏବେ 5800ରୁ ଅଧିକ ଡାକ୍ତର ପଦବୀ ଖାଲି ଥିବା ଜଣାପଡ଼ିବା ପରେ ଗତ ବର୍ଷ ମଧ୍ୟରେ 4000ରୁ ଅଧିକ କର୍ମଚାରୀ ନିଯୁକ୍ତି ପାଇପାରନ୍ତି। ଡାକ୍ତର ଶିକ୍ଷା ବୃଦ୍ଧି କରି 9ଟି ନୂତନ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଅନୁମୋଦନ ମିଳିବା ସହିତ ଏହି ଉଦ୍ୟମ ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଦୃଢ଼ କରିବ ଓ ଚିକିତ୍ସା ସୁବିଧା ସମ୍ପ୍ରସାରିତ କରିବ ବୋଲି ସୂଚନା ଆସିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସରକାର କର୍ମଚାରୀ ଓ ପରିବାର ପାଇଁ 2ଟି ବଡ଼ ଉପହାର ଆଣିଛି ହରିୟାଣା ସରକାର। ଏହା ସହିତ ହରିୟାଣାର ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି ସରକାରୀ କର୍ମଚାରୀ ଏବଂ ସେମାନଙ୍କ ପରିବାର ପାଇଁ 2ଟି ମୁଖ୍ୟ ନୈତିକ ଓ ଆର୍ଥିକ ନିଷ୍ପତ୍ତି ଘୋଷଣା କରିଛନ୍ତି। ମୃତ କର୍ମଚାରୀଙ୍କ ପରିବାର ପାଇଁ 2 ବର୍ଷର ବାସସ୍ଥାନ ଭତ୍ତା ସୁବିଧା ଏବଂ ଚାକିରି ସମୟରେ କର୍ମଚାରୀଙ୍କ ମୃତ୍ୟୁ ହେଲେ ପରିବାରକୁ 2 ବର୍ଷ ପର୍ଯ୍ୟନ୍ତ ବାସସ୍ଥାନ ରଖିପାରେ ଏବଂ ସାଧାରଣ ଲାଇସେନ୍ସ ଫିସ୍ ଦେଇ ସରକାର ଘର ବ୍ୟବସ୍ଥା ଅନୁମତି। ଏହା ସହିତ ଏକୀକୃତ ପେନ୍ସନ ଯୋଜନା EPS 1 ଅଗଷ୍ଟ 2025ରୁ କାର୍ଯ୍ୟକାରୀ ହେବ। NPS ଅନ୍ତର୍ଗତ କାର୍ଯ୍ୟକାରୀ ପାଇଁ ମଧ୍ୟ ସୂଚନା ମିଳିଥିବା ବେଳେ
ବେଳେ 25 ବର୍ଷ ହେବା ପୂରଣ ପରେ 50% ମୂଳ ଦରମା ନିଶ୍ଚିତ ପେନସନ। ଏହା ସହିତ ମୃତ୍ୟୁ ପରେ ପରିବାର ଲୋକଙ୍କୁ ପେନସନ ଲାଭ। ଅନୁଭବୀ କର୍ମଚାରୀଙ୍କୁ ଘୋଷିତ ନିମ୍ନତମ 10,000 ଟଙ୍କା ପେନସନ। ଏନପିଏସ୍ ବା ୟୁପିଏସ୍ ବାଛିବାର ସ୍ୱାଧୀନତା। ଏହି ଯୋଜନାରେ 2 ଲକ୍ଷରୁ ଅଧିକ କର୍ମଚାରୀ ଏବଂ ସେମାନଙ୍କ ପରିବାର ଉପକୃତ ହେବା ସହିତ ଆର୍ଥିକ ସୁରକ୍ଷା, ଭବିଷ୍ୟତ ଦୃଢ଼ତା ଏବଂ ସମ୍ବେଦନଶୀଳ ସମ୍ମାନ ନୀତି ମିଳିବ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବାହାଘର ନିୟ ଲକ୍ଷେ। ଉତ୍ତରପ୍ରଦେଶର ଯୋଗୀ ସରକାରଙ୍କ ନୂଆ ଘୋଷଣା। ଉତ୍ତରପ୍ରଦେଶ ସରକାର ମୁଖ୍ୟମନ୍ତ୍ରୀ ଗଣ ବିବାହ ଯୋଜନା ଅନ୍ତର୍ଗତ ନବବିବାହ ଦମ୍ପତିଙ୍କୁ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦେବେ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏହି ଧନରାଶି 3ଟି ଭାଗରେ ଦିଆଯିବ, ଯଥା 60,000 ଟଙ୍କା ଝିଅଙ୍କ ଆକାଉଣ୍ଟରେ ଜମା ହେବ, 25,000 ଟଙ୍କା ଘରୋଇ ସାମଗ୍ରୀ ଉପହାର ଏବଂ 15,000 ଟଙ୍କା ବିବାହ ଉତ୍ସବରେ ଖର୍ଚ୍ଚ ପାଇଁ ଦିଆଯିବ ବୋଲି ସୂଚନା ଆସିଛି। ଏଥିରେ ଗରିବ, ବଞ୍ଚିତ ଓ ଅଭାବ ବର୍ଗର ସମ୍ମାନଜନକ ବିବାହ ଏବଂ ଆର୍ଥିକ ସୁରକ୍ଷା ଯୋଗାଇ ଦିଆଯିବା ସହିତ ସରକାର ଏହି ଯୋଜନାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବାକୁ ନିର୍ଦ୍ଦେଶ ଦେଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଜୁଲାଇ ମାସ ଆରମ୍ଭରୁ ହେବାକୁ ଯାଉଛି କିଛି ନୂଆ ନିୟମ। 2025 ଜୁଲାଇ 1ରୁ ଏପରି କିଛି ନିୟମ ଲାଗୁ ହେବାକୁ ଯାଉଛି ଯାହା ସିଧାସଳଖ ପ୍ରଭାବ ପକାଇବ ଆପଣଙ୍କ ପକେଟ ଉପରେ। ଆଗାମୀ ମାସରେ ରେଳ ଟିକେଟ ମହଙ୍ଗା ହୋଇପାରେ ଏବଂ ତତ୍କାଳୀନ ଟିକେଟ ବୁକିଂ ପାଇଁ ନିୟମ ମଧ୍ୟ ପରିବର୍ତ୍ତନ ହେବ। ଏହା ବ୍ୟତୀତ ପାନ୍ ତିଆରି କରିବା ସହ ଜଡ଼ିତ ପ୍ରକ୍ରିୟା ପରିବର୍ତ୍ତନ ହେବ ଏବଂ କିଛି ବ୍ୟାଙ୍କ, ଏଟିଏମ୍ ଏବଂ କ୍ରେଡିଟ୍ କାର୍ଡ ସହ ଜଟିଳ ନୂତନ ନିୟମ ମଧ୍ୟ ଜୁଲାଇ 1ରୁ ଲାଗୁ ହେବ ବୋଲି ସୂଚନା ଆସୁଛି। ଜୁଲାଇ 1ରୁ ରେଳ ଟିକେଟର ମୂଲ୍ୟ ବୃଦ୍ଧି ପାଇବ। ଏସି ଏବଂ ନନ୍ ଏସି ଉଭୟ ଟିକେଟ ମୂଲ୍ୟ ସାମାନ୍ୟ ବୃଦ୍ଧି ପାଇବ। ନନ୍ ଏସି କ୍ଲାସ ଭଡ଼ା ପ୍ରତି କିଲୋମିଟର ପିଛା 1 ପଇସା ଏବଂ ଏସି କ୍ଲାସ ଭଡ଼ା ପ୍ରତି କିଲୋମିଟର ପିଛା 2 ପଇସା ବୃଦ୍ଧି ପାଇବ ବୋଲି ସୂଚନା ଆସିଛି। ଏହା ସହିତ ଜୁଲାଇ 1ରୁ ତତ୍କାଳୀନ ଟିକେଟ ବୁକିଂ କରିବା ପାଇଁ ଆଇଆରସିଟିସି ଆକାଉଣ୍ଟକୁ ଆଧାର ସହିତ ଲିଙ୍କ କରିବାକୁ ବାଧ୍ୟତାମୂଳକ ବୋଲି ସୂଚନା ଆସିଛି। ଜୁଲାଇ 1ରୁ ଟିକେଟ ବୁକିଂ ସରିବା ସମୟରେ ଆଧାର ସହିତ ଲିଙ୍କ ହୋଇଥିବା ମୋବାଇଲ ନମ୍ବରର ପ୍ରାପ୍ତ ଓଟିପି ପ୍ରବେଶ କରିବାକୁ ପଡ଼ିବ। ଓଟିପି ପୂରଣ ନହେଲେ ଟିକେଟ ବୁକିଂ ହୋଇପାରିବ ନାହିଁ। ଏହା ସହିତ ତତ୍କାଳୀନ ବୁକିଂ ଆରମ୍ଭ ହେବାର 30 ମିନିଟ୍ ପୂର୍ବରୁ ଏଜେଣ୍ଟମାନେ ଆଉ ଟିକେଟ ବୁକିଂ କରିପାରିବେ ନାହିଁ। ଜୁଲାଇ 1 ପାନ୍ କାର୍ଡ ତିଆରି କରିବା ପାଇଁ ଆଧାର କାର୍ଡ ସହିତ ରହିବା ବାଧ୍ୟତାମୂଳକ ହୋଇଥିବା ବେଳେ ଏହା ସହିତ ପାନ୍ କାର୍ଡ ଏବଂ ଆଧାର କାର୍ଡ ଲିଙ୍କ କରିବାର ଶେଷ ତାରିଖ 2025 ଡିସେମ୍ବର 31 ତାରିଖ ସ୍ଥିର କରାଯାଇଛି। ସେହିପରି ଜୁଲାଇ 1ରୁ ଏଚଡିଏଫସି ବ୍ୟାଙ୍କର କ୍ରେଡିଟ୍ କାର୍ଡ ସହିତ ଜଡ଼ିତ ନିୟମ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ଥାର୍ଡ ପାର୍ଟି ଆପ୍ ମାଧ୍ୟମରେ ଏଚଡିଏଫସି କ୍ରେଡିଟ୍ କାର୍ଡ ପେମେଣ୍ଟ କରିବା ପାଇଁ ଲୋକଙ୍କୁ 1% ଚାର୍ଜ ଦେବାକୁ ପଡ଼ିବ। ଏହି ସମୟରେ ୟୁଟିଲିଟି ବିଲ୍ ପେମେଣ୍ଟ ଉପରେ ମଧ୍ୟ ଚାର୍ଜ ଲାଗୁ ହେବ। ଏହା ସହିତ ଜୁଲାଇ 1ରୁ ଆଇସିଆଇସିଆଇ ବ୍ୟାଙ୍କରେ ଏଟିଏମ୍ ସହିତ ଜଡ଼ିତ ନିୟମ ମଧ୍ୟ କିଛି ପରିବର୍ତ୍ତନ ହେବାକୁ ଯାଉଛି। ଏବେ ଗ୍ରାହକମାନଙ୍କ ପାଇଁ ଏହି ବ୍ୟାଙ୍କ ଏଟିଏମ୍ ବ୍ୟବହାର କରିବା ମହଙ୍ଗା ହୋଇଥିବା ବେଳେ ନୂତନ ନିୟମ ଅନୁଯାୟୀ ସୀମାଠାରୁ ଅଧିକ ଟଙ୍କା ଉଠାଇବା ପାଇଁ ପ୍ରତି ଟ୍ରାଞ୍ଜାକ୍ସନରେ 23 ଟଙ୍କା ଶୁଳ୍କ ଲାଗୁ ହେବ। ଅର୍ଥାତ୍ ଏଟିଏମ୍ରେ 5ଟି ମାଗଣା ଟ୍ରାଞ୍ଜାକ୍ସନ ଉପଲବ୍ଧ ହେବ ବୋଲି ସୂଚନା ଆସୁଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟ ସରକାରଙ୍କ ପକ୍ଷରୁ ଖୁବ୍ ଶୀଘ୍ର ମାଗଣା ଶୟନ ଶବବାହନ ସେବା ଆରମ୍ଭ କରାଯିବ। ଏନେଇ ସ୍ୱାସ୍ଥ୍ୟ ସଚିବ ଅଧ୍ୟକ୍ଷତାରେ ପ୍ରାଥମିକ ପର୍ଯ୍ୟାୟରେ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଜୁଲାଇ 2ରେ ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକରେ ଏହାର ଚୂଡ଼ାନ୍ତ ରୂପରେଖା ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଏ ସଂକ୍ରାନ୍ତରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସ୍ୱତନ୍ତ୍ର ସଚିବ ସ୍ମିତା ବିଶ୍ୱାଳ ଚଳିତ ମାସ 24ରେ ଗୃହ ଓ ସାଧାରଣ ପ୍ରଶାସନ ବିଭାଗ ଅତିରିକ୍ତ ପ୍ରଶାସକ ସଚିବ ଓ ଅର୍ଥ ଏବଂ ବାଣିଜ୍ୟ ଓ ପରିବହନ ବିଭାଗର ମୁଖ୍ୟ ଶାସନ ସଚିବ ପତ୍ର ଲେଖି ଅବଗତ କରାଇଛନ୍ତି। ସେ ପତ୍ରରେ ଦର୍ଶାଇଛନ୍ତି ଯେ ବିଭାଗ ପକ୍ଷରୁ ମାଗଣା ଶବବାହକ ସେବା ଲାଗି ଏକ ଚିଠି ମାର୍ଗଦର୍ଶିକା ପ୍ରସ୍ତୁତି ହେବାକୁ ଯାଉଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ସମ୍ପୃକ୍ତ ବିଭାଗର ସମନ୍ୱୟରେ ଏହାର ନୀତି ନିର୍ଦ୍ଧାରଣ କରାଯିବ। ସେଥିଲାଗି ବୈଠକରେ ଉପସ୍ଥିତ ରହିବାକୁ ସେ ପତ୍ରରେ ଅନୁରୋଧ କରିଛନ୍ତି।